ବୁଗୁଡ଼ାରେ ତ୍ରିରଙ୍ଗା ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତ୍ରିରଙ୍ଗା ଶୋଭାଯାତ୍ରା ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଥିବା ବେଳେ ବୁଗୁଡ଼ା ସହରରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ତଥା ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇ ଅଂଶଗ୍ରହଣ କରିଥିବା ସମସ୍ତ ବିଜେପି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ବୁଗୁଡ଼ା ସହରର ସନ୍ତୋଷୀ ମାଙ୍କ ମନ୍ଦିରଠାରୁ ଆରମ୍ଭ ହୋଇ ବଡ଼ଦାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ମୁଖ୍ୟ ସଡ଼କ ହୋଇ ମଦନମୋହନ ଛକଠାରେ ପହଞ୍ଚି ସେଠାରେ ଥିବା ମଦନମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ପୋଲସରା ରାସ୍ତା ଦେଇ ବିରଞ୍ଚି ନାରାୟଣ ମନ୍ଦିରଠାରେ ସମାପନ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଓ ତ୍ରିରଙ୍ଗା ପତାକାର ସ୍ୱାଭିମାନ ଅକ୍ଷୁଣ୍ଣ ରଖି ଶାନ୍ତି ଓ ମୈତ୍ରୀର ଏକତାରେ ବାନ୍ଧି ହୋଇ ଦେଶ ମାତୃକାର ସେବା କରିବା ପାଇଁ ଜୟଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ତୁଙ୍ଗ ନେତା ଓ ଦଳୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ଦେଖନ୍ତୁ, ଆମର ଯେଉଁ ଆଜାଦିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତ ବର୍ଷରେ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ହୋଇଥିଲା, ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଓଡ଼ିଶାରେ ବିଭିନ୍ନ ସହରରେ ଆମର ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ, ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ବୁଗୁଡ଼ା ସହରରେ ମଧ୍ୟ ଆମେ ଏଇ ତିରଙ୍ଗା ଯାତ୍ରାକୁ ଆଜି ଆମେ କାର୍ଯ୍ୟକ୍ରମ କରିଛୁ। ଯେଉଁ ତିରଙ୍ଗା କି ଆମର ଶାନ ତିରଙ୍ଗା, ମାନ ତିରଙ୍ଗା, ଆମର ଭାରତର ସ୍ୱାଭିମାନ ତିରଙ୍ଗା, ଦେଶର ସ୍ୱାଭିମାନ। ତେଣୁ ଯେଉଁ ତିରଙ୍ଗା ପାଇଁ ଯେଉଁ ଯବାନ ମାନେ, ଯେଉଁ ମହାପୁରୁଷମାନେ ନିଜକୁ ବଳିଦାନ କରିଥିଲେ, ଯେଉଁ ତାଙ୍କର ବଳିଦାନ ଫଳରେ ଯେଉଁ ଆଜାଦି ଆମକୁ ମିଳିଥିଲା, ଏବଂ ତାଙ୍କୁ ସମ୍ମାନ ଦେବା ସହିତ ତିରଙ୍ଗାକୁ ଯେଉଁ ଆମେ ସମ୍ମାନ ଦେବା ପାଇଁ ଏବଂ ପ୍ରତ୍ୟେକ ଲୋକ ପାଖରେ ତିରଙ୍ଗାର ମହତ୍ତ୍ୱ ପହଞ୍ଚାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ, ମାନେ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ଏବଂ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। ଲକ୍ଷ୍ୟ ହେଉଛି ତିରଙ୍ଗାକୁ ସମ୍ମାନ ଦେବା ସହିତ ଯେଉଁ ବୀର ପୁରୁଷମାନେ, ଯେଉଁମାନେ ଆଜାଦି ପାଇଁ ବଳିଦାନ କରିଛନ୍ତି, ତାଙ୍କୁ ସ୍ମରଣ କରିବା ସହିତ ଦେଶର ଯେଉଁ ସ୍ୱାଭିମାନ, ଦେଶର ଏକତା, ଦେଶର ଐକ୍ୟ, ଦେଶର ପରମ୍ପରା ୟାକୁ ବଜାୟ ରଖିବା ସହିତ ଯେଉଁ ଆଜାଦିର 75ତମ ପୂର୍ତ୍ତି ଉପଲକ୍ଷେ ଆଜି ସାରା ଭାରତ ଆଜି ଗର୍ବିତ ଯେ ଆଜି ଦେଖିବେ ଯେ ଭାରତବର୍ଷରେ କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ହର ଘର ତିରଙ୍ଗା ଏବଂ ତିରଙ୍ଗା ଯାତ୍ରା ଜାରି ରହିଛି। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।